ଆଜି ସକାଳୁ ଉଠିଲା ବେଳକୁ ଦେଖିଲି ଜୋରେ ପୁରା ଖରା ଆସିଗଲାଣି। ଆଉ ଏପଟେ ଦେଖିଲି ଗୁଗୁର ବାପା ଘରେ ନାହାନ୍ତି। ମୁଁ ଭାବିଲି କୁଆଡ଼େ ଯାଇଥିବେ। ତାପରେ ମୁଁ ଗୁଗୁକୁ ଧରି ଭାବିଲି ଟିକେ ବାହାରେ ତାକୁ ବୁଲେଇ ଦିଏ। ତ ମୁଁ ତାକୁ ବୁଲଉ ବୁଲଉ ତା ବାପା ଆସି ପହଞ୍ଚିଗଲେ ଆଉ ମୋ ହାତରେ ଧରିଦେଲେ ରୋହି ମାଛ, ଚିଙ୍ଗୁଡ଼ି ମାଛ, ତା ସହିତ ମୋ ପାଇଁ ଆଣିଥିଲେ ବରା ଆଉ ତରକାରୀ ଖାଇବା ପାଇଁ। ତାପରେ ସେ ବିଲକୁ ଚାଲିଗଲେ, କହିଲେ ରୋଷେଇ କରି ରଖିଦେବୁ, ମୁଁ ଆସିଲେ ଖାଇବି। ମୁଁ କହିଲି ହଉ ଠିକ୍ ଅଛି। ପୁଣି ଭାବିଲି ପାଣି ବୋତଲ ତ ନେଇନାହାନ୍ତି। ପୁଣି କହିଲି ଫେରିକି ଆସ ଆଉ ପାଣି ବୋତଲଟା ନେଇକି ଯାଅ। ସେ ପୁଣି ଥରେ ଫେରିକି ଆସିକି ପାଣି ବୋତଲକୁ ଧରିକି ବିଲକୁ ଚାଲିଗଲେ। ତାପରେ ମୁଁ ଜଲ୍ଦି ଜଲ୍ଦି ଯାଇ ବ୍ରସ୍ କରି ପଳେଇ ଆସିଲି ବରା ତରକାରୀ ଖାଇବା ପାଇଁ। ତ ମୁଁ ଏବେ ବସିଗଲି ବରା ତରକାରୀ ଖାଇବା ପାଇଁ। ତ ଗରମ ଗରମ ବରାକୁ ଦେଖିକି ପୁରା ଖାଇବା ପାଇଁ ବହୁତ ଇଚ୍ଛା ହେଉଥିଲା। ବହୁତ ଟେଷ୍ଟି ଥିଲା ବରା। ଆଉ ଏପଟେ ଶାଶୁମା ମାଛକୁ ଧୋଇ ଆଣିଲେ ଆଉ ମୁଁ ସେଥିରେ ହଳଦୀ ଲୁଣକୁ ଭଲ ଭାବରେ ପକାଇ ଗୋଳେଇ ଦେଲି। ଆଉ ଚିଙ୍ଗୁଡ଼ି ମାଛକୁ ବି ହଳଦୀ ଲୁଣ ପକାଇ ଗୋଳେଇ ଦେଇ ରଖିଦେଲି। ପ୍ରଥମେ ଭାବିଲି ଚିଙ୍ଗୁଡ଼ି ମାଛକୁ ଭାଜିଦେବି ବୋଲି, ତାପରେ ଚିଙ୍ଗୁଡ଼ି ମାଛକୁ ପକାଇଦେଲି କଡ଼ାରେ। ଏବେ ଦେଖନ୍ତୁ ମୁଁ ଚିଙ୍ଗୁଡ଼ି ମାଛ କେମିତି ଭାଜୁଛି। ଏବେ ଦେଖନ୍ତୁ ଚିଙ୍ଗୁଡ଼ି ମାଛକୁ ଓଲଟେଇ ଦେଉଛି। ଏବେ ଦେଖନ୍ତୁ ପୁରା ଲାଲ ଲାଲ ହେଇଗଲାଣି ପୁରା ଚିଙ୍ଗୁଡ଼ି ମାଛ। ଆଉ ଦେଖିଲା ବେଳକୁ ପୁରା ପାଟିରୁ ଲାଳ ଆସିଯାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଚିଙ୍ଗୁଡ଼ି ମାଛ। ଆଉ ଏବେ ରୋହି ମାଛକୁ ସବୁ ଭାଜି ନେବା, କାହିଁକିନା ସେ କହି ଯାଇଛନ୍ତି ଯେ ମୋତେ ଭଲସେ ପୁରା ରୋଷେଇ କରିବେ। ସେଥିପାଇଁ ମୁଁ ପୁରା ବହୁତ ଯତ୍ନରେ ମୁଁ ଭାଜୁଛି ମାଛକୁ। ଅଳ୍ପ ଅଳ୍ପ କରିକି ଭାଜିବି, କାରଣ ଲାଗିଯିବ ଯଦି କଡ଼ାରେ ମୁଁ ଗାଳି ଖାଇବି। ସେଥିପାଇଁ ଧୀରେ ଧୀରେ ମୁଁ ମାଛକୁ ଭାଜୁଛି। ଦେଖନ୍ତୁ 3ରୁ 4 ପିସ୍ ପକାଇକି ଭାଜିବି। ଆଉ ଆଉ ଏପଟେ ଦେଖନ୍ତୁ ମାଛ ଭାଜି ହେଇଯାଇଛି, ପୁରା ଭଲ ଭାବରେ ଭାଜି ହେଇଯାଇଛି। ଏବେ ତାକୁ ଆମେ ଖୋଲିଦେବା। ଦେଖନ୍ତୁ ଏବେ ପୁରା ମାଛ ଭଜା ସରିଯାଇଛି। ତାପରେ ମୁଁ କିଛି ରସୁଣ ଆଉ ତା ସହିତ ଅଦାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ କଡ଼ାରେ ତେଲକୁ ପକାଇଲି। ଏବେ ମସଲା ଆମେ ଏଥିରେ ପକାଇଦେବା। ତାପରେ ସେ ମସଲାର କଞ୍ଚା ସ୍ମେଲଟା ଯିବା ପାଇଁ ଆମେ ତାକୁ ଭଲ ଭାବରେ ତେଲ ସହିତ ମିକ୍ସ କରିଦେବା। ତାପରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣକୁ ପକାଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ମସଲା ହେଇ ଆସିଲା ପରେ ଟିକେ ପାଣି ଦେଇକି ପୁଣି ତାକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ତାପରେ ଟମାଟୋକୁ ପକାଇ ଭଲ ଭାବରେ ମିଶାଇଦେବା। ଆଉ ଏବେ ମୁଁ ଆଳୁକୁ ଏଥିରେ ପକାଇ ଦେଇକି ଭଲ ଭାବରେ ଗୋଳେଇ ଦେଉଛି। ଆଉ ଏବେ ପାଣି ଏଥିରେ ଦେଇଦେବା। ତାପରେ ଏପଟେ ଦେଖନ୍ତୁ ବିଲେଇ କେମିତି ବସିଛି ମାଛ ଖାଇବା ପାଇଁ। ଆଉ ଏପଟେ ଦେଖନ୍ତୁ ଜୋରେ କେତେ ଜୋରେ ଆସିଲାଣି ବର୍ଷା, ଆସିଲାଣି କେତେ ଜୋରେ। ଦେଖନ୍ତୁ ଏପଟେ ଦେଖନ୍ତୁ ତରକାରୀ ଭଲ ଭାବରେ ଫୁଟି ଯାଇଛି। ଆଉ ମାଛକୁ ବି ମୁଁ ଏଥିରେ ପକାଇ ଦେଇଛି। ଦେଖନ୍ତୁ ଆଉ କହୁ କହୁ ଦେଖନ୍ତୁ ବର୍ଷା ହେବା ଆରମ୍ଭ ହେଇଗଲା। ଆଉ ଏପଟେ ମୋ ତରକାରୀ ବି ରେଡ଼ି ହେଇଗଲା। ଆଉ ତା ସହିତ ଚିଙ୍ଗୁଡ଼ି ମସଲା ବି ରେଡ଼ି ହେଇଯାଇଛି। ତ କେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ।